এইটা সেলুন দোকাନ ନା ଆଉ କିଛି ମୁଁ କିଛି ଜାଣିବାକୁ ପାଉନି କେଜାଣି କଣ ପାଇଁ ମତେ ସକାଳଠୁ ଜ୍ୱର ହେଇଥିଲା ସେଇଥିପାଇଁ ଆମେ ଯାଇଥିଲୁ ମାର୍କେଟ କୁ ଔଷଧ ଆଣିବା ଆଉ ଔଷଧ ଦୋକାନରୁ ଔଷଧ ଆଣି ଆମେ ସିଧା ଯାଇଥିଲୁ ସେଲୁନ ଦୋକାନକୁ ଚୁଟି କାଟିବା ଆଉ ଦୋକାନର ଯୋଉ ସାଇ ବାବାଙ୍କ ପେଣ୍ଟିଂ ହେଇଥିଲା ସେଟା ବହୁତ ବଢିଆ ମତେ କୋଉ ଷ୍ଟାଇଲ ରେ ଚୁଟି କାଟିଲେ ଭଲ ଲାଗିବ ପ୍ଲିଜ ଟିକେ କମେଣ୍ଟ ରେ ଜଣେଇବେ ଦୋକାନୀ ମତେ କହିଲେ ଆ ଚିଆର ବସ ମୁଁ ତୋର ଚୁଟି କାଟିଦେବି କିନ୍ତୁ ସେ ମତେ ବସି ଦେଇକି ମୋ ଭାଇର ଚୁଟି କାଟିଦେ ଲାଗିଗଲେ ଆଉ ତାପରେ ଆମେ ଚୁଟି କାଟି ସିଧା ବାହାରି ଗଲୁ ଚିକେନ ଦୋକାନ ତାପରେ ମୋ ମା କହିଲେ କି ଯା ଦୋକାନରୁ ଦିଟା କୁରକୁରି ଆଣି ସେଥିପାଇଁ ମୁଁ ସିଧା ଚାଲିଗଲି ଦୋକାନ ଆଉ ଦୋକାନରୁ ଦିଟା କୁରକୁରି ନେଇକି ଚାଲି ଆସିଲି ତାପରେ ସାଇକେଲରେ ମା ଆଣିଥିବା ପନିପରିବା ଚିକେନ କୁ ନେଇ ଚାଲି ଆସିଲୁ ଘରକୁ ଆଉ ତାପରେ ଘରକୁ ଆସିଲା ପରେ ଦେଖନ୍ତୁ ଘଡିକୁ ସେଥିପାଇଁ ଆମେ ସମସ୍ତେ ଶୀଘ୍ର ଶୀଘ୍ର କାମରେ ଲାଗି ତା ଭିତରେ ମୁଁ ଗୋଟେ କୁରକୁରି ଖାଇ ଦେଇଥିଲି ଆଉ ତାପରେ ମୋ ମା ରୋଷେଇ କାର୍ଯ୍ୟ ଆରମ୍ଭ କରିଦେଇଥିଲେ ଆଉ ତାପରେ ଆମେ ଚାଲିଗଲୁ ମାଙ୍କ ପାଖକୁ କଷା ଆଣି ତାପରେ ଆମେ କଷା ଖାଇବାକୁ ଲାଗି ଆପଣ ମାନଙ୍କୁ ଚିକେନ କଷା ନା ଝୋଳ ଭଲ ଲାଗେ କମେଣ୍ଟ ଜଣେଇବେ ନେକ୍ସଟ ମୁଁ ଚାଲିଗଲି ଗାଧେଇବାକୁ ଗାଧେଇ ଆସିକି ଚିକେନ ଭାତ ଦବେଇକି ଆପଣ ମାନଙ୍କୁ ଗୋଟିଏ ଲାଇକ୍ ମତେ ଆଗକୁ ବଢିବାରେ ସାହାଯ୍ୟ କରିବ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ ରହୁଛି ଜୟ ଜଗନ୍ନାଥ।